କାର୍ତ୍ତିକ ମାସ ଆରମ୍ଭରୁ ଆକାଶ ଛୁଆଁ। ଗତ କିଛି ଦିନ ଧରି ପରିବା ବଜାରରେ ଖସୁନି ଦର। ଏପରି ପରିସ୍ଥିତି ଯେ ହାତଗଣତି କିଛିଟା ପରିବା ଛାଡ଼ିଲେ ସମସ୍ତ ପରିବା ଦର 50 ଟଙ୍କା ଉପରେ ରହିଛି। ଆସନ୍ତା କାଲିଠାରୁ ଆରମ୍ଭ ହେବ କାର୍ତ୍ତିକ ମାସ, ଯାହାଫଳରେ ବଜାରରେ ପରିବା ଦର ଆହୁରି ବୃଦ୍ଧି ଘଟିବ ବୋଲି ଆକଳନ କରୁଛନ୍ତି ବ୍ୟବସାୟୀ। ସ୍ଥାନୀୟ ଅଞ୍ଚଳରେ ପରିବା ଅମଳ କମ୍ ରହୁଥିବାରୁ ବାହାର ବ୍ୟବସାୟୀଙ୍କ ପରିବା ଉପରେ ନିର୍ଭର କରୁଛନ୍ତି ଛତ୍ର ବଜାରର ବ୍ୟବସାୟୀ, ଯାହାଫଳରେ ବଜାରରେ ଦର ବୃଦ୍ଧିର କାରଣ ବୋଲି ମଧ୍ୟ କହୁଛନ୍ତି ବ୍ୟବସାୟୀ। ଆଜ୍ଞା, କାଲିଠୁ କାର୍ତ୍ତିକ ମାସ ଆରମ୍ଭ ହେଲେ ପରିବାର ଦର ମାନେ ଦିନକୁ ଦିନକୁ ବୃଦ୍ଧି ପାଉଛି, କିନ୍ତୁ ମାନେ ହ୍ରାସ ହେବାର ନାହିଁ। ତେଣୁ ପୋଟଳ ଗୋଟାଏ 50 ଟଙ୍କା ବିକ୍ରି ହେଉଥିଲା, ବର୍ତ୍ତମାନ 70 ଟଙ୍କା ବିକ୍ରି ହେଲାଣି। ବାଇଗଣ 40 ଟଙ୍କା ବିକ୍ରି ହେଉଥିଲା, 50 ଟଙ୍କା ବିକ୍ରି ହେଲାଣି। ତେଣୁ ମିଳା ବିଡ଼ାକ 10 ଟଙ୍କା 15 ଟଙ୍କା ପରିବର୍ତ୍ତେ ଅବିକା 30 ଟଙ୍କା 25 ଟଙ୍କା କମ୍ ହେଲେ ବ୍ୟବସାୟୀମାନେ କ୍ଷୁଦ୍ର ବ୍ୟବସାୟୀମାନେ ପୋଷଉନି। ବେଙ୍ଗଲ ହେଲା, ବିହାର ହେଲା, ଏପଟେ ବେଙ୍ଗଲୋର, ଆନ୍ଧ୍ର, ଏସବୁ ଏପଟ ସାଇଡ଼୍ରେ କ'ଣ ହେଉଛି ନା ରାଞ୍ଚି, ଇଏ ସେଠି ବି ମାଲ ଟିକେ ପରିବା ଟିକେ କମ୍ ଅଛି। ସିଏ ବି ବର୍ଷା ସାରା ଭାରତ ବର୍ଷରେ ଯେଉଁ ବର୍ଷା ହେଇଛି ସେଥିରେ ବେଙ୍ଗଲରେ ସଫିସିଏଣ୍ଟ ଆସେ ଇଏ ପରିବାଟା, ତାଙ୍କର ବି ହେଇନି, ତାଙ୍କର ବି ଖୁବ୍ କମ୍ ରହିଛି। କଟକ ଛତ୍ର ବଜାରରେ ବାଇଗଣ 60 ଟଙ୍କା, କାଙ୍କଡ଼ 70 ଟଙ୍କା, ପୋଟଳ 70 ଟଙ୍କା, ଟମାଟୋ 50 ଟଙ୍କା, କ୍ୟାପ୍ସିକମ୍ 100 ଟଙ୍କା, ବିନ୍ସ 90 ଟଙ୍କା, ଧନିଆ ପତ୍ର 200 ଟଙ୍କା, ମୂଳା ବିଡ଼ା 25 ଟଙ୍କା, ଲାଉ 30 ଟଙ୍କା, କଖାରୁ 30 ଟଙ୍କା ରହିଛି। ଅପରପଟେ ଆଜି ଆଳୁ କିଲୋ ପିଛା ଦର ବି 40-50 ଟଙ୍କା ରହିଛି। ତେଣୁ ବଜାରକୁ ଆସୁଥିବା ଗ୍ରାହକ ଅଳ୍ପ ବହୁତେ କିଣି ସନ୍ତୁଷ୍ଟ ହେବାକୁ ପଡୁଛି। କାର୍ତ୍ତିକ ମାସ ପାଇଁ ଅଧିକା ତ ରହିଛି, ଆମକୁ କିଣିବାକୁ ପଡୁଛି ତଥାପି। ଆଗରୁ ଟିକେ ଶସ୍ତା ଥିଲା, ଏବେ ଟିକେ ବଢିଯାଇଛି ଆଉ। ତେବେ କାର୍ତ୍ତିକ ମାସ ଆରମ୍ଭରୁ ଯଦି ପରିବା ଦର ଏମିତି ରହିବ, ଆଗକୁ ପରିବା କିଣିବା ବି ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ। ଏହି ଦର କାର୍ତ୍ତିକ ମାସ ଶେଷ ପର୍ଯ୍ୟନ୍ତ ରହିବ ବୋଲି ଆଶଙ୍କା କରାଯାଉଛି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ ଦାସଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।